ପୂର୍ବାନ୍ତରେ ଅବହେଳିତ ଆଦିବାସୀ ସରଳତାର ସୁଯୋଗ ନେଇ ଆଦିବାସୀଙ୍କୁ ଚୁନ ଲଗାଉଛନ୍ତି ଠିକାଦାର ହିତାଧିକାରୀ ଜାଣିନାହାନ୍ତି ହେଲେ ହିତାଧିକାରୀଙ୍କ ନାଁରେ ହଡ଼ପ ହୋଇଛି ଆବାସ ଯୋଜନା ଟଙ୍କା କେଉଁଠି ନିମ୍ନମାନର କାମ କରି ଠିକାଦାର ଛୁ ମାରୁଥିବା ବେଳେ ଅନ୍ୟ କେଉଁଠି ଗରିବ ହିତାଧିକାରୀଙ୍କ ଆବାସ ଟଙ୍କା ହଡ଼ପ ହୋଇଛି ନୟାଗଡ଼ ବେରୁଆବାରୀ ପଞ୍ଚାୟତ ମାଳ ଓଡ଼କପା ଗାଁରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ ଗାଁରେ ପ୍ରାୟ ନଅ ଜଣ ହିତାଧିକାରୀଙ୍କ ଆବାସ ଟଙ୍କା ନେଇ ଛୁ ମାରିଛନ୍ତି ଠିକାଦାର ସେପଟେ ନିମ୍ନମାନର କାମ ଯୋଗୁଁ ଦୁଇ ବର୍ଷ ନ ପୂରୁଣୁ ଭାଙ୍ଗିଗଲାଣି ଘର ଫଳରେ ଭାଗ୍ୟକୁ ଆଦରି ଭଙ୍ଗା ଛପର ଘରେ ଦିନ କାଟୁଛନ୍ତି ଆଦିବାସୀ ପରିବାର କେଦାର ସେଠି ତ ନେଇକି ସବୁ ଆମର ଖାତାପତ୍ର କାଗଜପତ୍ର ନେଇକି ସବୁ ଘର କରିଦେବେ ବୋଲି ଗରିବ ଲୋକ ଦେଇକି ଠକି ଫଣ୍ଡି ନେଇକି କହଳ ପାମ୍ପଳ କରିକି ନେଇଗଲା ମୁଁ ଘର କରିଦେବି ତମେ ଗରିବ ଲୋକ କରିପାରିବନି ବୋଲି କହିଲା ଆଉ ଆଜି ପର୍ଯ୍ୟନ୍ତ ଛାତ ପକେଇକି ଆଉ ଆମ ଗାଁକୁ ପାଦ ପଡ଼ୁନାହିଁ ଘର ପାଞ୍ଚ ଟଙ୍କା କରିଦେଇନି ଆମେ କାହିଁରେ ରହିବୁ ଆମର ଘର ନାହିଁ ଦୁଆର ନାହିଁ ଆଉ କ'ଣ ଏଇଟା ଗାଈ ବହଲ ଢୁକୁଛନ୍ତି ଏଇଟା ରହିବୁ ଛାତ ପଡ଼ିବାକୁ ହେଇଗଲାଣି କୁଆଡ଼େ ଆମ ପିଲାମାନଙ୍କ ଉପରେ ପଡ଼ିଦେବ ବୋଇଲେ ଆମେ ଏ ଘରକୁ ଯାଉନୁ ହେଲେ ଆଉ କ'ଣ କରିବା କହିଲେ କହିବ କ'ଣଟା କରିବ ଆମର ମୁଁ ଘର ପାଞ୍ଚ ଟଙ୍କା କଲେ କି ନ କଲେ କ'ଣ କରିବ ବୋଲି କହିବ ଆଜ୍ଞା ଘର ଇନ୍ଦିରା ଆବାସ ଯୋଜନା ଆସିଥିଲା ହେଲେ ପାଞ୍ଚ ଟଙ୍କା କରାହେଇନି ଲକ୍ଷେ ତିରିଶ ଲକ୍ଷେ ଉଠିଯାଇଛି ପଇସା ଏଇ ବନ୍ଧାମୁଇଁ କେଦାର ସେଠି ସେ କଣ୍ଟ୍ରାକ୍ଟ ନେଇଥିଲା ନିରୀହ ଆଦିବାସୀଙ୍କ ସରଳତାର ସୁଯୋଗ ନେଇ କିଛି କୁଜି ନେତା ଓ ଠିକାଦାର ଟଙ୍କା ହଡ଼ପ କରୁଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନି ଜିଲ୍ଲା ପ୍ରଶାସନ ନା ଘଟଣାର ତଦନ୍ତ ହେଉଛି ନା କାର୍ଯ୍ୟାନୁଷ୍ଠାନ ତେଣୁ ଉଚ୍ଚସ୍ତରୀୟ ତଦନ୍ତ କରି ନ୍ୟାୟ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା ଖେଦରା ସେଠିକୁ ଦେଇଥିଲୁ ସେ ବି ଆସିଲା ନାହିଁ କିଛି ନାହିଁ ଖାଲି ପକେଇ ଦେଇକି ଯାଇଛି ଯେ ଆଉ ପ୍ଲାଷ୍ଟର ନାହିଁ କିଛି ନାହିଁ ଏମିତି କରିକି ଯାଇଛି ଟଙ୍କା ଲକ୍ଷେ ତିରିଶ କରା ହେଇଥିଲା ସବୁଯାକ ଟଙ୍କା ଉଠେଇକି ନେଇଯାଇଛି ସବୁଯାକ କରିଦେ ବୋଲି କହିଲା କିଛି କରିଦେଲାନି ଆଉ କ'ଣ ଆଉ ଧ୍ୱଂସ କରି ତାକୁ ଖାଇଯାଇଛନ୍ତି ସେ ଘରରେ ତିରିଶଟା ବାଲିରେ ଗୋଟେ ସିମେଣ୍ଟ ଆଉ ସେ ଘରର ଅବସ୍ଥା ଯାହା ସେ ଲୋକ ରହିବେ କେଉଁଠି ଥରେ ଇନ୍ଦିରା ଆବାସ ମିଳିଲେ ତ ସେକେଣ୍ଡ ଥର ସେମାନଙ୍କୁ ଆଉ ଚାନ୍ସ ନାହିଁ ମିଳିଲା ଭଳିଆ ସେମାନେ ରହିବେ କ'ଣ ସରକାର ଦେଇଦେଲେ କିନ୍ତୁ ସେମାନେ ତାକୁ ଉପଭୋଗ କରିପାରିଲେ ନାହିଁ ପାଣି ଗଳୁଛି ତା'ର ମାନେ ତା'ର କାନ୍ଥ ଠିକ୍ ନାହିଁ କେତେବେଳେ ମାଡ଼ି ବସିବ ତାଙ୍କ ଘର ତାଙ୍କ ଉପରେ ତା'ପରେ ସେ ଯେଉଁ ପୁରୁଣା ଘରେ ରହୁଥିଲେ ସେ ପୁରୁଣା ଘର ବି ତାଙ୍କର କାଢ଼ି ଦିଆଗଲା ଇନ୍ଦିରା ଆବାସ ଘର ପାଇଲେ ବୋଲି ସେ ଘରେ ସେମାନେ ରହିଲେନି କିନ୍ତୁ ଏବେ ରହିବେ କେଉଁଠି ସେମାନେ ସେ ଘରେ ତ ସେମାନେ ରହିପାରୁନାହାନ୍ତି ଠିକ୍ ସେ ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ହଉ ଆସାମୀ ଦଣ୍ଡ ପାଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟର ଗରିବ ହିତାଧିକାରୀଙ୍କ ପାଇଁ ଟଙ୍କା ଆସୁଥିବା ବେଳେ ଏହାକୁ ହଡ଼ପ କରାଯିବା ଘଟଣା ତଦନ୍ତ ସାପେକ୍ଷ ତେବେ ଜିଲ୍ଲା ପ୍ରଶାସନ କେବେ ଏହି ମହାଘଟଣାର ତଦନ୍ତ କରୁଛି ଓ କେବେ ସମ୍ପୃକ୍ତ ଅଧିକାରୀ ଓ ଠିକାଦାର ଦଣ୍ଡ ପାଉଛନ୍ତି ଦେଖିବାକୁ ବାକି ରହିଲା ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍